ଆଜି ସେ ଏରୋଡ୍ରମରେ ଭାଇ ଜଣେ ଇଏ କେଦାରନାଥ ସାଧୁ ଜଣେ ହାବୁଡ଼ିଲେ, ମୋର ଗୋଟେ ଚେଲା ତାକୁ ନେଇକି ଆସିଥିଲେ, ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ। ସେ ମୋତେ କହିଲେ, ଆଜ୍ଞା ଇଏ ଆମ ଲିଡର। ମୁଁ ଯେମିତି ନମସ୍କାର କଲି, କହିଲା ଲିଡର ଠିକ୍ ହେ କିନ୍ତୁ ଗାଲି ଦେତା ହେ ବହୁତ। ମୁଁ କହିଲି, ଆରେ ଏଇଟା କ'ଣ ମ୍ୟାଜିକ୍ ଜାଣିଛି କି? କହିଲା, ଗାଲି ବନ୍ଦ କରିଦେବ, ବିରାଟ ଲେତା ହେ। ମୁଁ କହିଲି, ବିରାଟ ଆମକୁ ଜରୁରତ ନାହିଁ, ଛୋଟା ଲିଡର ହୋଗା କିନ୍ତୁ ଆଦମୀ କିଏ ଲିଏ ନା ଆଦମୀ କିଏ ଲିଏ ବୋଲତା ହେ ଆପ କିନ୍ତୁ ଥୋଡ଼ା ଗାଲି ବନ୍ଦ କରିଦେବ। ତେଣୁ ମୁଁ ବି ଆଜିଠୁ ଗାଲି ବନ୍ଦ କରିଦେଇଛି, ନାହିଁ କାହାକୁ ଆଉ ଗାଜିବିନି, ନାହିଁ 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 ଆଉ ଗାଳି ଫାଳି ଦେବାନି।